ଶ୍ରୀକୃଷ୍ଣ କହନ୍ତି କାମ, କ୍ରୋଧ, ଲୋଭ ଏହି ତିନୋଟି ହେଉଛି ନର୍କର ତିନୋଟି ଦ୍ୱାର। ଯେଉଁ ବ୍ୟକ୍ତି ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରେ ସେ ଜାଣିଶୁଣି ସେହି ନର୍କକୁ ଗୋଡ଼ ବଢ଼ାଇଥାଏ। ଆପଣ ଭାବୁଛନ୍ତି ଅନ୍ୟର ହକ୍ ମାରି ଆପଣ ଉପରକୁ ଉଠିଯିବେ। ସ୍ୱାର୍ଥପର ହୋଇ ଲୋକଙ୍କୁ ଧୋକା ଦେଲେ ଆପଣ ଜିତିଯିବେ। ଆପଣ ଯେତେ ଲୁଚେଇ ପାପ କଲେ ଭଗବାନ ସବୁ ଦେଖୁଥାନ୍ତି, ଆଉ ସବୁ ପାପର ହିସାବ ତାଙ୍କ ପାଖରେ ଥାଏ। ଶାସ୍ତ୍ର ଅନୁସାରେ ଆପଣ ଆଜି ଯାହା ଦେବେ ତାହା ହିଁ ଫେରି ପାଇବେ। ଯଦି ଆପଣ ଆଜି କାହାର ଲୁହର କାରଣ ହେଉଛନ୍ତି, ତେବେ ମନେ ରଖନ୍ତୁ କାଲି ଆପଣଙ୍କର ହସ କାନ୍ଦରେ ବଦଳିବ। ସ୍ୱାର୍ଥପରତା ମଣିଷ ଭିତରୁ ସବୁକିଛି ଖୋଳ କରିଦେଇଥାଏ। ଏମିତି ମଣିଷ ପାଖରେ ସବୁକିଛି ଥାଏ, କିନ୍ତୁ ନିଜ ପ୍ରିୟଜନଙ୍କ ପାଖରେ ବିଶ୍ୱାସ ହରାଇ ବସିଥାନ୍ତି। ଆପଣ ଜାଣିଥିବେ ବିଶ୍ୱାସ ବିନା ମଣିଷ ଜୀବନର ମାନେ କିଛି ନଥାଏ। ଭଗବାନଙ୍କ ନ୍ୟାୟ ଆଗରେ କୌଣସି ଓକିଲ କାମ ଦିଅନ୍ତି ନାହିଁ। କର୍ମର ଚକ ବହୁତ ଧୀରେ ଚାଲିଥାଏ, କିନ୍ତୁ ବାରିକ ଭାବରେ ପେଶିଥାଏ। ଯେଉଁ ଗାଡ଼ିର ତେଲ ଅନ୍ୟ କାହା ଲୁହରୁ ଆସୁଥାଏ, ଯେଉଁ ଘରର ଇଟା ଅନ୍ୟ କାହା ଦୁଃଖ କଷ୍ଟରୁ ଆସୁଥାଏ, ତାକୁ ନଷ୍ଟ ହେବା ପାଇଁ ସମୟ ଲାଗିନଥାଏ। ସ୍ୱାର୍ଥରେ ଗଢ଼ାଯାଉଥିବା ସାମ୍ରାଜ୍ୟ ଠାରୁ ସ୍ୱଚ୍ଛଟପଣରେ ଗଢ଼ାଯାଉଥିବା କୁଡ଼ିଆ ଘରେ ବହୁତ ଶାନ୍ତି। ଗୋଟେ କଥା ମନେ ରଖନ୍ତୁ, ଯେମିତିକା କର୍ମ ଆପଣ କରିବେ ତାର ଫଳ ନିଶ୍ଚିତ ଦିନେ ନା ଦିନେ ମିଳିବେ। ରହୁଛି, ଜୟ ଜଗନ୍ନାଥ।